କିଛି ଦିନର ନିରବତା ପରେ କୋଟିଆରେ ପୁଣି ଆନ୍ଧ୍ରର ଦାବାଗିରି। କୋଟିଆର ଧୂଳି ପଦରରେ ଭତ୍ତା ପାଟିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା। ଆନ୍ଧ୍ର ଠିକାଦାରଙ୍କୁ ବିରୋଧ କଲେ କୋଟିଆବାସୀ, ହେଲେ କୋରାପୁଟ ପ୍ରଶାସନ ଚୁପ୍, ସରକାର ନିରବ ଦ୍ରଷ୍ଟା। ଜଗନ ସରକାରଙ୍କ କୋଟିଆ ଦଖଲ ଷଡ଼ଯନ୍ତ୍ରର ମୁଖ୍ୟ ଖଳନାୟକ ରାଜନ ଦୋରା। ଆନ୍ଧ୍ରର ଆଦିବାସୀ ବ୍ୟାପାର ତଥା ଉପମୁଖ୍ୟମନ୍ତ୍ରୀ ଥିବା ରାଜନ ପୁଣି କୋଟିଆର ଧୂଳି ପତରରେ କରିଛନ୍ତି ଗ୍ରାମସଭା। ଦେଖନ୍ତୁ ଏ ଚିତ୍ରକୁ, ନିଜ ଦଳର କିଛି ନେତାଙ୍କୁ ଆଣି ଗ୍ରାମସଭାରେ ଆନ୍ଧ୍ର ଯୋଜନାର ଲାଭ ବାଣ୍ଟୁଛନ୍ତି କୋଟିଆବାସୀଙ୍କୁ। କହୁଛନ୍ତି ଆନ୍ଧ୍ରର ଭତ୍ତା ଯୋଜନା ଓଡ଼ିଶାଠାରୁ ଢେର ଭଲ। ଓଡ଼ିଶା ଦେଉଛି 500 ଟଙ୍କା, ଆନ୍ଧ୍ର ଦେଉଛି 2700 ଟଙ୍କା। ଠିକାଦାରଙ୍କୁ ଅଟକାଇଛନ୍ତି ତଳ ଗଞ୍ଜେଇ ପତର ଗାଁ ଲୋକେ। ମାଟି ପରୀକ୍ଷା ପାଇଁ ଠିକାଦାର ଆଣିଥିବା ଯନ୍ତ୍ରପାତି ଓ ସାମଗ୍ରୀକୁ ବି ଜବତ କରିଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କ ଅଭିଯୋଗ ସେମାନଙ୍କୁ ବିସ୍ଥାପିତ କରି ଆନ୍ଧ୍ର ଏଠି ଜଳ ବିଦ୍ୟୁତ ପ୍ରକଳ୍ପ କରିବାକୁ ମାଟି ପରୀକ୍ଷା କରୁଛି। ପୂର୍ବରୁ ମଧ୍ୟ ଆନ୍ଧ୍ର ଅଧିକାରୀ ଏସବୁ ସ୍ଥାନରେ ମାଟି ପରୀକ୍ଷା କରିଥିଲେ, ତେବେ ଆଜି ମାଟି ପରୀକ୍ଷା କରିବାକୁ ଯନ୍ତ୍ରପାତି ଧରି ଆସିଥିବା କିଛି ଠିକାଦାର ଲୋକଙ୍କ ରୋଷରୁ ବର୍ତ୍ତି ପାରିନଥିଲେ। ଆଜ୍ଞା, ଏଠି ମାଟି ଟେଷ୍ଟ ପାଇଁ ଆସିଛନ୍ତି ଆଜ୍ଞା, ହେଲେ ଆମେ ଦେବୁ ନା ଆଜ୍ଞା, ହେଲେ ଆମର ଜମି ଯିବ, ଆମ ଗାଁ ଯିବ, ତାପରେ ଆମେ କୋଉଠି ଯାଇକରି ବଞ୍ଚିବୁ? ଆମେ ପାହାଡ଼ ଡଙ୍ଗର ଚାଲିବୁ ନାହିଁ ସାର୍। ଆଜ୍ଞା, ଆମେ କୋଉଠି ବାସ କରିବୁ ପାଣି ହେଲେ? ଏଠି ତ ବନ୍ଧ ହେବ ନା, ବନ୍ଧ ହେଲେ ଆମେ କୋଉଠି ଯାଇକରି ବଞ୍ଚିବୁ ସାର୍? ଯେତେ ଜବରଦସ୍ତ କଲେ ବି ଆମେ ଦେବୁ ନାହିଁ ସାର୍। ମାଟି ପାଇଁ ଆମେ ଲଢ଼େଇ କରିବୁ ଆଜ୍ଞା, ଯେମିତି ହେଲେ ଆମେ ଆମର ଜୀବନ କଲେ ଯାଉଛେ ନା, ଆମେ ଚଳିବୁ ନାହିଁ। ଗୋଟିଏ ପଟେ ପ୍ରଲୋଭନ, ଅନ୍ୟପଟେ ଭୟ। ଦେଖନ୍ତୁ ଦୁଇଟି ଚିତ୍ରକୁ, ଧୂଳି ପତରରେ ପ୍ରଲୋଭନ ଦେଖାଉଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ, ଆଉ ଏପଟେ ଗଞ୍ଜେଇ ପତରରେ ଲୋକଙ୍କୁ ଭୟ ଦେଖାଇବାକୁ ଆସିଛନ୍ତି ଠିକାଦାର। ନେରେଡ଼ି ବାଲ୍ସା ଗାଁ ନିକଟ ଦେଇ ଯାଇଥିବା ନେରେଡ଼ି ନଦୀରେ ଜଳ ବିଦ୍ୟୁତ ପ୍ରକଳ୍ପ କରିବାକୁ ଯୋଜନା କରିଛି ଆନ୍ଧ୍ର। ଏଥିପାଇଁ ନେରେଡ଼ି ବାଲ୍ସା, ଆରୁଜୁ ବାଲ୍ସା, ମୂଳତାଡ଼ି ବାଲ୍ସା, ଦୋରାଦାଜି ବାଲ୍ସା, ଉପର ସେମ୍ବି ଓ ତଳ ଗଞ୍ଜେଇ ପତର ଲୋକେ ବିସ୍ଥାପିତ ହେବେ। ତେବେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରୁଥିଲେ ବି ପ୍ରଶାସନ ପୁରା ଚୁପ୍। ନା ଜିଲ୍ଲା ପ୍ରଶାସନ ମୁହଁ ଖୋଲୁଛି, ନା ସରକାରଙ୍କ ମନ୍ତ୍ରୀ ନେତା। କୋଟିଆରୁ କୁନା ଖରାଙ୍କ ସହ କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।